Hello friends, welcome to my vlog ବିନ୍ଦାସ କାଲ ରାକ୍ଷୀ। ତ ମୁଁ ଆପଣମାନଙ୍କୁ ଆଜି କହିବି, ପଲ୍ସ ଚକୋଲେଟ୍ରେ କେମିତି ଆପଣ ଆଇସ୍କ୍ରିମ୍ ବନେଇ ପାରିବେ। So let's start. ତ ମୁଁ ଏଠି କିଛି ପଲ୍ସ ଚକୋଲେଟ୍ ନେଇଛି। ଆପଣ ଚାହିଁଲେ ଅନ୍ୟ କୌଣସି ବି ଚକୋଲେଟ୍ ନେଇପାରିବେ। ପଲ୍ସ ମୁଁ ଏଥିପାଇଁ ନେଇଛି କି ଆ ମଝିରେ ଥିବା ହାଜମଲା ଟାଇପ୍ର ମସଲାଟା ବହୁତ ଟେଷ୍ଟ ଦେଇଥାଏ। ତ ମୁଁ ଏଠି ହେମଦସ୍ତାରେ ସବୁତକ ଚକୋଲେଟ୍ ଗୁଡ଼ିକ ଆଣିକି ଏହାକୁ ଭଲ ଭାବରେ କୁଟି ନେଇଛି। ଆପଣ ପୁରା ପାଉଡ଼ର ହେଲା ଯାଏଁ ତାକୁ ଭଲ ଭାବରେ ମିକ୍ସ କରିକି କୁଟି ନେବେ। ଦେଖନ୍ତୁ, ପୁରା ପାଉଡ଼ର ହେଇଗଲା। ତ ଗ୍ୟାସ୍ ଲଗେଇକି ମୁଁ ଗୋଟେ ପାତ୍ର ନେଲି, ସେଥିରେ କିଛି ପାଣି ଦେଲି। ପାଣିଟା ଠିକ୍ ଭାବରେ ବଏଲ୍ ହେଇସାରିଲା ପରେ ଆପଣ ଚିନି ଦେଇକି ତାକୁ ଭଲ ଭାବରେ ମିକ୍ସ କରନ୍ତୁ, ଯେଉଁ ପର୍ଯ୍ୟନ୍ତ କି ପାଣିର ଟିକେ ବହଳିଆ ଅଂଶ ନ ଆସିଛି। ତାପରେ ଆପଣ ଚକୋଲେଟ୍ଟାକୁ ପକାନ୍ତୁ, ଯେଉଁ ପାଉଡ଼ର ରଖିଲେ। ବାପରେ, ମୋ ଦ୍ୱାରା ତ ସବୁବେଳେ ମିଷ୍ଟେକ୍ ହେଇଯାଏ। ତ ଏଠି କିଛି ସମୟ ପାଇଁ ଆମେ ଥଣ୍ଡା କରିବାକୁ ଛାଡ଼ିଦେଲେ। ତାପରେ ଟିକେ ଲୁଣ ଆଉ ଟିକେ ବିଟ୍ ଲୁଣ ଆପଣ ପକାଇ ନେବେ। ତାପରେ ଗୋଟେ ଲେମ୍ବୁ କାଟିକି ତା ଉପରେ ରସଟାକୁ ଚିପୁଡ଼ି ନେବେ। ଚିପୁଡ଼ି, ମୋ ପାଖରେ ତ ଆଇସ୍କ୍ରିମ୍ ମୋଡ଼ ନାହିଁ, ତ ମୁଁ କାଚ ଗ୍ଲାସ୍ ନେଇଛି। ଫଏଲ୍ ପେପର୍ ବି ନାହିଁ, ତ ମୁଁ ଏଠି ଏମିତି ପେପର୍ ନେଇଛି। ତାପରେ ମୁଁ ଫ୍ରିଜ୍ରେ ରଖି ନେଇକି କିଛି ସମୟ ଛାଡ଼ିଦେଲି। ଛାଡ଼ି ସାରିଲା ପରେ ଫାଇନାଲି ହେଇସାରିଛି। ଦେଖିନିଅନ୍ତୁ, ଆମର ଆଇସ୍କ୍ରିମ୍ଟା କେମିତି ହେଇଛି। ଭଲ ଲାଗୁଛି ନା? ତ ମୁଁ ଫାଇନାଲି, ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଆଇସ୍କ୍ରିମ୍ ହେଇଛି। ଏଇଟା ଆକ୍ଚୁଆଲି, ତ ଆଇସ୍କ୍ରିମ୍ ଆପଣମାନଙ୍କୁ ବି ଯଦି ଭଲ ଲାଗିଛି, ଟେଷ୍ଟ କରନ୍ତୁ ଆଉ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆପଣ ବି ଘରେ ବନେଇକି ଖାଆନ୍ତୁ। Bye bye.